ଧନ ଏକୁନୁ ଏ କ'ଣ ହାମ୍ ହଉଛି? କ'ଣ ହାମ୍ ହଉଛି? ଖାଇ ହଉ ହାମ୍ କରୁନ, ହାମ୍ କରିଦିଅ, ହାମ୍ କରିଦିଅ। କେମିତି ହାମ୍ ହବ? ମତେ ଆଙ୍କୁ ମତେ ହାମ୍ କରିଦିଅ। ମତେ ଟିକେ ମତେ ବାବାକୁ। ଓହୋ ଏମିତି ହାମ୍। ମତେ ଟିକେ ଧନ ମତେ ଟିକେ ଧନ ମତେ ଟିକେ ହାମ୍ କରିଦିଅ। ହଁ ମତେ ଟିକେ। ଓହୋ ହୋଛି ଏ କ'ଣ ଦେହ ମୁଣ୍ଡ ପୋଛା ହଉଛି? मम्मी की हाम कर देलु मते हाम से हाम मते टिके धन जो मते हाम बाबक बाबक